ଯେକୌଣସି ଚାଷୀଙ୍କ ପାଇଁ ମୁଗ ଫସଲରୁ ଅଧିକ ଲାଭ ପାଇବା ସକାଶେ ମୁଗ ମଞ୍ଜିଗୁଡ଼ିକ ଗୋଟା ଓ ସମ୍ପୂର୍ଣ୍ଣ ପୁଷ୍ଟ ହେବା ନିହାତି ଆବଶ୍ୟକ। ଆଉ ଏଥିପାଇଁ ଫସଲକୁ ରୋଗ ଓ ପୋକରୁ ମୁକ୍ତ ରଖିବା ପାଇଁ ପଡ଼େ। ପୋକ ଦାଉରୁ ରକ୍ଷା ପାଇବା ପାଇଁ ମାତ୍ରାଧିକ ରାସାୟନିକ କୀଟନାଶକର ପ୍ରୟୋଗ କରାଗଲେ ଫସଲରେ ଥିବା ଅପକାରୀ କୀଟ ସଙ୍ଗେ ସଙ୍ଗେ କେତେକ ଉପକାରୀ କୀଟ ମଧ୍ୟ ନଷ୍ଟ ହୋଇଯିବେ। ତେଣୁ ସୁରକ୍ଷିତ ଭାବେ କେବଳ ଅପକାରୀ କୀଟକୁ ନଷ୍ଟ କରିବାର ଉପାୟ ହେଲା ସମନ୍ୱିତ କୀଟ ପରିଚାଳନା। ସମନ୍ୱିତ କୀଟ ପରିଚାଳନା କହିଲେ ରାସାୟନିକ କୀଟନାଶକର ବ୍ୟବହାର ନକରି ଅନ୍ୟ କେତେକ ଉପାୟରେ ଫସଲରେ କୀଟ ପରିଚାଳନା କରିବାକୁ ବୁଝାଏ। ପୋକ ଦାଉରୁ ରକ୍ଷା ପାଇବା ପାଇଁ ଫସଲ ଆରମ୍ଭରୁ ଚାଷୀ ଭାଇମାନେ ଗଭୀର ଖରାଟିଆ ଚାଷ କରିଦିଅନ୍ତୁ। ଫଳରେ ମାଟିରେ ଥିବା ପୋକର କୋଷାଗୁଡ଼ିକ ଖରା ଖାଇଯିବ ଓ ପକ୍ଷୀମାନେ ସେଗୁଡ଼ିକ ଖାଇ ନଷ୍ଟ କରିଦେବେ। ସାର ପ୍ରୟୋଗ ସମୟରେ ଉଚିତ ପରିମାଣର ସୁଷମ ସାର ପ୍ରୟୋଗ କରନ୍ତୁ ଓ ଅତ୍ୟଧିକ ଯବକ୍ଷାରଜାନ ସାର ବ୍ୟବହାର କରନ୍ତୁ ନାହିଁ। ବୁଟବିନ୍ଧା ପୋକ ଓ ଧୂଆଁପତ୍ର ପୋକର ପରିଚାଳନା ପାଇଁ ଫସଲ ଚାରିପଟେ ଜନ୍ତା ଫସଲ ଭାବେ ଗେଣ୍ଡୁ ଓ ଜଡ଼ା ଚାଷ କରନ୍ତୁ। ଏହାଛଡ଼ା ଜମିରେ ପକ୍ଷୀ ଆଶ୍ରୟସ୍ଥଳ ମଧ୍ୟ ତିଆରି କରାଯାଇପାରେ। ପ୍ରତିକାରାତ୍ମକ ଫସଲ ସୁରକ୍ଷା ପଦ୍ଧତି ଭାବେ ପ୍ରାପ୍ତବୟସ୍କ ବୁଟବିନ୍ଧା ପୋକ ଓ ଧୂଆଁପତ୍ର ଶୁକର ପରିଚାଳନା ପାଇଁ ଏକର ପ୍ରତି 3ଟି ସଙ୍ଗ ଆକର୍ଷକ ଜନ୍ତା ବ୍ୟବହାର କରନ୍ତୁ। ସମନ୍ୱିତ କୀଟ ପରିଚାଳନା ପାଇଁ ଶତକଡ଼ା 5 ଭାଗ ନିମ୍ବ ମଞ୍ଜି ଶସର ନିର୍ଯାସ କିମ୍ବା ନିମ୍ବ ଆଧାରିତ କୀଟନାଶକ ସିଞ୍ଚନ କରନ୍ତୁ। ଏଚ୍ ଏନ୍ ପି ଭି 250 କିମ୍ବା ବିଟିକେ ଭଳି ଜୈବ କୀଟନାଶକ ଏକର ପ୍ରତି 400 କିଲୋଗ୍ରାମ ହିସାବରେ ସିଞ୍ଚନ କରନ୍ତୁ। ଆବଶ୍ୟକ ସ୍ଥଳେ ଏଣ୍ଡୋସଲଫାନ୍, କ୍ୱିନାଲଫସ୍, କ୍ଲୋରୋପାଇରିଫସ୍ କିମ୍ବା ପ୍ରୋପେନୋଫସ୍ ମଧ୍ୟରୁ ଯେକୌଣସି ଗୋଟିକୁ ଏକର ପ୍ରତି 400 ମିଲିଲିଟର ନେଇ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ତେଣୁ ସମନ୍ୱିତ କୀଟ ପରିଚାଳନା କୌଶଳକୁ ଆପଣେଉଥିବା ଚାଷୀଙ୍କ କିଆରୀରୁ ଅମଳ ହେଉଥିବା ମୁଗ ସ୍ୱାଦଯୁକ୍ତ ହେବା ସହ ସ୍ୱାସ୍ଥ୍ୟପ୍ରଦ ମଧ୍ୟ ହୋଇଥାଏ।